ସମୁଦ୍ରକୁ ସଂଖ୍ୟା ପରିକା କଥା ବେଶୀ କିଛି ହେଇନି ବୋଲି କହିଲେ ଚଳିବ। ଏବେ 5-7 ବର୍ଷରେ ସେଲ୍ଫ ହେଲ୍ପ ଗ୍ରୁପ୍ ୟୁଜ୍ କରିକି କମ୍ୟୁନିଟି ବେସ୍ ଟୁରିଜିମ୍ କିଛି କରାଯାଇଛି, କିନ୍ତୁ ପୋଟେନ୍ସିଆଲ୍ ବହୁତ ଅଧିକା। ଏମିତିରେ ରେଟ୍ରେ ପଚାରିଲେ ମୁଁ ଭାବୁଛି 5% ବି ହେଇନଥିବ, ଆହୁରି 95% ସୁଯୋଗ ଅଛି ଯେଉଁଟା କରାଯାଇପାରିବ। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ସରକାରଙ୍କ ତରଫରୁ ଏଇ 3 ଡିପାର୍ଟମେଣ୍ଟ ଯଦି ଏକାଠି କାମ କରିବେ ତାହେଲେ କମ୍ୟୁନିଟି ବେସ୍ ଟୁରିଜିମ୍ ଡେଭଲପମେଣ୍ଟ ହେଇପାରିବ। ଆକ୍ଚୁଲି ଯେତେ ଜଣ ଡେଭଲପ୍ ନେସନ୍ ଆପଣ ଦେଖିବେ ତାଙ୍କ ଦେଶମାନଙ୍କରେ ଟୁରିଜିମ୍ ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ରୋଲ୍ ପ୍ଲେ କରେ। ସମଗ୍ର ବିଷୟକୁ 3 ଭାଗରେ ବିଭକ୍ତ କରାଯାଇଛି, ଡେଭଲପ୍ ନେସନ୍, ଡେଭଲପିଙ୍ଗ ନେସନ୍ସ ଆଉ ଲିଷ୍ଟ ଡେଭଲପମେଣ୍ଟ କଣ୍ଟ୍ରିଜ୍। ତ ଲିଷ୍ଟ ଡେଭଲପମେଣ୍ଟ କଣ୍ଟ୍ରି ମାନେ ସେମାନଙ୍କର ରିସୋର୍ସେସ୍ ଉପରେ ଡିପେଣ୍ଡ କରନ୍ତି, ମିନେରାଲ୍ ରିସୋର୍ସେସ୍ ଉପରେ ଡିପେଣ୍ଡ କରନ୍ତି। ବର୍ତ୍ତମାନ ଡେଭଲପ୍ ନେସନ୍କୁ ଯେହେତୁ ସେମାନେ ସକ୍ସେସ୍ ପାଇଛନ୍ତି ବେଶୀ ଲୋକ ଯାଆନ୍ତି, ଡେଭଲପିଙ୍ଗ ନେସନ୍ ମାନେ ସେଇଠୁ ଶିଖୁଛନ୍ତି। ତେଣୁ ନିଶ୍ଚୟ ଭାବରେ ଗୋଟେ ସ୍ମୋକ୍ଲେସ୍ ଇକୋନୋମି ଯାହାକୁ କୁହାଯାଏ ବିନା ଧୂଆଁରେ ହେଇପାରିବ, ଅଧିକା ଲୋକ ଯୋଗ ମାନେ କାମ କାର୍ଯ୍ୟକ୍ରମ ହେଇପାରିବେ, ସେଥିପାଇଁ ଟୁରିଜିମ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ବିନା ପ୍ରଚାର ପ୍ରସାର ଲୋକ ଜାଣିବେ କେମିତି? ପ୍ରଚାର ପ୍ରସାର ତ ଦରକାର, କିନ୍ତୁ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିକି ପ୍ରଚାର ପ୍ରସାର କଲେ ହେବ, କାହିଁକିନା ଲୋକଟି ଯେତେବେଳେ ଟ୍ରାଭେଲ୍ କରୁଛି ସେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ପାଖରେ ଯାଉଛି, ସେଠି ଯାଇକି ସର୍ଚ୍ଚ କରୁଛି ଯେ ମୁଁ ଧର ଭିତରକନିକା ଯିବି। ସେ ସମୟରେ ଇଣ୍ଟରନେଟ୍ରେ ଭିତରକନିକା ଉପରେ 10ଟି ଭଲ ଭିଡ଼ିଓ, ସେଠି କ'ଣ ହୋଟେଲ୍ ଅଛି, ଆଗକାଳରେ ଲୋକଶ୍ରୁତି ଅନୁସାରେ ହେଉଥିଲା, ବହିରୁ ପଢ଼ିକି ଯାଉଥିଲେ, ଏବେ ଲୋକ ଟେକ୍ନୋଲୋଜି ୟୁଜ୍ କରିକି ଯାଉଛନ୍ତି। ଆଉ ଗୋଟେ ମାର୍କେଟିଂ, ଯେହେତୁ ମାର୍କେଟିଂର ପ୍ରଫେସର ଆମେ ସାମ୍ପଲିଂ ବୋଲି ଗୋଟେ କଥା କହୁ, ଯଦି ଆପଣ ଟେକ୍ନୋଲୋଜି ୟୁଜ୍ କରିକି ସେଇ ଜାଗାର ସାମ୍ପଲିଂ କରାଇପାରିବେ ଲୋକଙ୍କୁ, ଡେଫିନେଟ୍ଲି ଲୋକମାନେ ଯିବେ ତା ଦେହରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।